ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ କିଶୋର କୁମାର ପଣ୍ଡା, ଜିଲ୍ଲା ନୟାଗଡ଼ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ବିଷୟ କୈଶୋରର ପରବର୍ତ୍ତୀ ପାଠ ପଢ଼ିବା। ତେବେ ଆମେ ପୂର୍ବ ଅଧ୍ୟାୟରେ ଯୁବକ୍ରାନ୍ତି ସମୟରେ ହେଉଥିବା ପରିବର୍ତ୍ତନ, ଯଥା ଉଚ୍ଚତାରେ ପରିବର୍ତ୍ତନ, ଶରୀରର ଆକୃତିରେ ପରିବର୍ତ୍ତନ ଏବଂ ସ୍ୱରର ପରିବର୍ତ୍ତନ ବିଷୟରେ ପଢ଼ିଥିଲେ। ଆଜି ଆମେ ଏହି ଯୁବକ୍ରାନ୍ତି ସମୟରେ ହେଉଥିବା ଆଉ କିଛି ପରିବର୍ତ୍ତନ, ଯଥା ଶ୍ୱେତଗ୍ରନ୍ଥି ଓ ସ୍ନେହଗ୍ରନ୍ଥିର ପ୍ରଭାବ ବା ଶରୀର ଉପରେ ତାହାର ବର୍ଦ୍ଧିତ କାର୍ଯ୍ୟ, ମାନସିକ, ବୌଦ୍ଧିକ ଓ ଆବେଗିକ ପରିପକ୍ୱତା ଏବଂ ହରମୋନର ଭୂମିକା ସମ୍ବନ୍ଧରେ ପଢ଼ିବା। ତେବେ ଆମେ ଆସ ପ୍ରଥମେ ଶ୍ୱେତଗ୍ରନ୍ଥି ଓ ସ୍ନେହଗ୍ରନ୍ଥିର ବର୍ଦ୍ଧିତ କାର୍ଯ୍ୟ ସମ୍ବନ୍ଧରେ ଜାଣିବା। ପିଲାମାନେ, ଏହି ଯୁବକ୍ରାନ୍ତି ସମୟରେ ଶ୍ୱେତଗ୍ରନ୍ଥିରୁ ଶ୍ୱେତ, ଯେଉଁଟାକୁ ଆମେ କହୁଛେ ଝାଳ, ଏବଂ ସ୍ନେହଗ୍ରନ୍ଥି ବା ତୈଳଗ୍ରନ୍ଥିରୁ ତୈଳ ଅଧିକ ମାତ୍ରାରେ ନିର୍ଗତ ହୋଇଥାଏ ବା କ୍ଷରଣ ହୋଇଥାଏ। ଫଳରେ ଏହି ଯୁବକ୍ରାନ୍ତି ସମୟରେ ଅନେକ କିଶୋର କିଶୋରୀଙ୍କ ମୁହଁରେ ବ୍ରଣ ବାହାରେ। ଏହି ଶ୍ୱେତଗ୍ରନ୍ଥି, ତୈଳଗ୍ରନ୍ଥି ଓ ଲାଳଗ୍ରନ୍ଥିରୁ ନିଜ ନିଜର ନାଳ ଦେଇ କ୍ଷରିତ ପଦାର୍ଥ ମୋଚିତ ହୋଇଥାଏ, କିନ୍ତୁ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ ସିଧାସଳଖ ରକ୍ତରେ ମିଶିଥାଏ। ତେଣୁ ଏସବୁ ଗ୍ରନ୍ଥିକୁ ଆମେ ଅନାଳ ଗ୍ରନ୍ଥି ବୋଲି କହିବା। ତେବେ ପିଲାମାନେ, ବର୍ତ୍ତମାନ ଆସ ଜାଣିବା ଏହି ଯୁବକ୍ରାନ୍ତି ସମୟରେ ହେଉଥିବା ମାନସିକ, ବୌଦ୍ଧିକ ଓ ଆବେଗିକ ପରିବର୍ତ୍ତନ ବା ପରିପକ୍ୱତା ବିଷୟରେ। ଏହି ଯୁବକ୍ରାନ୍ତି ସମୟରେ କିଶୋର କିଶୋରୀମାନଙ୍କ ଠାରେ ଚିନ୍ତନ ମନନ ଶୈଳୀରେ ପରିବର୍ତ୍ତନ ଦେଖାଯାଏ। ସେମାନେ ସ୍ୱାଧୀନ ଚେତା ଅର୍ଥାତ୍ ସ୍ୱାଧୀନ ଭାବରେ ମନର ଭାବ ପ୍ରକାଶ କରିବା ସହ ପୂର୍ବାପେକ୍ଷା ଅଧିକ ଆତ୍ମସଚେତନତା ହୋଇଥାନ୍ତି। ଏହି ସମୟରେ ବୌଦ୍ଧିକର ବିକାଶ ଘଟୁଥିବା ଦୃଷ୍ଟିରୁ ସେମାନେ ଭାବିବାରେ, ଚିନ୍ତା କରିବାରେ ଓ ଅଧିକ ସମୟ ଅଧିକ କଥା ଜାଣିବାରେ ଅଧିକ ସମୟ ଅତିବାହିତ କରିଥାନ୍ତି। ଏହି ସମୟରେ ମସ୍ତିଷ୍କର ମଧ୍ୟ ସାମର୍ଥ୍ୟ ବୃଦ୍ଧି ପାଇଥାଏ, ଫଳରେ ସେମାନେ ବିଭିନ୍ନ ବିଷୟକୁ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି ଏବଂ ଶିଖିବା ପାଇଁ ମଧ୍ୟ ବହୁତ ସମୟ ଅତିବାହିତ କରିଥାନ୍ତି। କିନ୍ତୁ ବେଳେବେଳେ ଏହି ଯୁବକ୍ରାନ୍ତି ସମୟରେ ଶରୀରର ଓ ମନର ପରିବର୍ତ୍ତନ ସହ ନିଜକୁ ଠିକ୍ ଭାବରେ ଖାପ ଖୁଆଇ ନପାରି ସେମାନେ ନିଜକୁ ବହୁତ ଅସୁରକ୍ଷିତ ମନେ କରନ୍ତି। ତେବେ ପିଲାମାନେ, ତୁମେ ଜାଣି ରଖିବା ଉଚିତ, ଏଇ ଯେଉଁ ଶରୀରରେ ପରିବର୍ତ୍ତନ ହେଉଛି, ଏଇ ଶାରୀରିକ, ମାନସିକ ଏବଂ ଆବେଗିକ ପରିବର୍ତ୍ତନ ସବୁ ହେଉଛି, ଏସବୁ ସ୍ୱାଭାବିକ ଏବଂ ଶରୀର ବୃଦ୍ଧିର ଏକ ଅଂଶବିଶେଷ। ତେଣୁ ଏପରି ନିଜକୁ ଅସୁରକ୍ଷିତ ମନେ କରିବାର କୌଣସି କାରଣ ନାହିଁ। ତେବେ ଏହି ଯୁବକ୍ରାନ୍ତି ସମୟରେ ଶରୀରରେ ହେଉଥିବା ହରମୋନର କ୍ଷରଣ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ହରମୋନର କ୍ଷରଣ ଫଳରେ ଆମେ ଯେଉଁ ପରିବର୍ତ୍ତନ ବିଷୟରେ ଜାଣିଲେ ସେସବୁ ପରିବର୍ତ୍ତନ ଏହି ହରମୋନର କ୍ଷରଣ ଫଳରେ ହୋଇଥାଏ। ଅର୍ଥାତ୍ ଆମର ଯେଉଁ ପଢ଼ିଲେ ଉଚ୍ଚତାରେ ବୃଦ୍ଧି, ସ୍ୱର ପରିବର୍ତ୍ତନ, ଶରୀରର ଆକୃତିରେ ପରିବର୍ତ୍ତନ, ଶ୍ୱେତଗ୍ରନ୍ଥି ଓ ସ୍ନେହଗ୍ରନ୍ଥିରୁ କ୍ଷରିତ ହରମୋନର ଶରୀର ଉପରେ ପ୍ରଭାବ, ମାନସିକ, ବୌଦ୍ଧିକ ଏବଂ ଆବେଗିକ ପରିବର୍ତ୍ତନ ହେଉଛି ଏହି ହରମୋନର ପ୍ରଭାବ। ତେବେ ଏହି ହରମୋନ ପୋଷକ ଗ୍ରନ୍ଥି ବା ପିଟ୍ୟୁଟାରୀ ଗ୍ଲାଣ୍ଡର ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତେବେ ପିଲାମାନେ, ଆଜିର ପିରିୟଡ଼ରେ ଆମେ ଶ୍ୱେତଗ୍ରନ୍ଥି ଓ ସ୍ନେହଗ୍ରନ୍ଥିର ବର୍ଦ୍ଧିତ କାର୍ଯ୍ୟ, ମାନସିକ, ବୌଦ୍ଧିକ ଓ ଆବେଗିକର ପରିପକ୍ୱତା ଏବଂ ହରମୋନର ପ୍ରଭାବ ସମ୍ପର୍କରେ ଜାଣିଲେ। ତେବେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।